ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମାଟିର ପ୍ରତିଟି କଣିକା ସହ ନିଜକୁ ସଦାସର୍ବଦା ଜଡ଼ିତ ରଖି ମାଟି ପାଇଁ ଓ ନିଜ ଅଞ୍ଚଳର ଲୋକଙ୍କ ପାଇଁ ସଦାସର୍ବଦା କର୍ମରତ ଥିବା ପ୍ରହ୍ଲାଦ ଦୋରାଙ୍କ ଅନ୍ତିମ ସଂସ୍କାର ଆଜି ରାଷ୍ଟ୍ରୀୟ ସମ୍ମାନ ସହ ସମ୍ପନ୍ନ କରାଯାଇଛି। ମାଲକାନଗିରି ଜିଲ୍ଲାର ଚିତ୍ରୋତ୍କଣ୍ଡା ବିଧାନସଭା ଆସନରୁ ତିନି ଥର ବିଧାୟକ ଥିଲେ। ଏଥିସହ ସେ ଓଡ଼ିଶା ବିଧାନସଭାରେ ଉପବାଚସ୍ପତି ମଧ୍ୟ ରହିଥିଲେ। ନିଜ ଅସୁସ୍ଥତା କାରଣରୁ କିଛିଦିନ ହେବ ଭୁବନେଶ୍ୱରଠାରେ ସେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତ 20 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ତାଙ୍କ ମୃତ୍ୟୁ ଶରୀର ଗତକାଲି ମାଲକାନଗିରିଠାରେ ତାଙ୍କ ବାସଭବନଠାରେ ପହଞ୍ଚିବା ପରେ ଆଜି ରାଷ୍ଟ୍ରୀୟ ସମ୍ମାନ ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏହି ମହାନ ଜନନାୟକଙ୍କ ବିୟୋଗରେ ମାଲକାନଗିରି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକପ୍ରିୟ ନେତା ତଥା ଓଡ଼ିଶା ବିଧାନସଭାର ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ପ୍ରହ୍ଲାଦ ଦୋରା ଏହି ବୁଧବାର ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ନିଧନ ହୋଇଯାଇଛି। ତାଙ୍କର ବିୟୋଗ ଓଡ଼ିଶା ପାଇଁ ବିଶେଷ କରି ମାଲକାନଗିରି ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି।